ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କୁକିଂ ଆଣ୍ଡ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବିନା ଖୁଆରେ ମାତ୍ର ଘରେ ଥିବା ତିନି ଚାରୋଟି ସାମଗ୍ରୀରେ ପ୍ରସ୍ତୁତ କରିବା ପାଟିରେ ମିଳେଇ ଗଲା ପରି ମାର୍କେଟ ଠାରୁ ବି ସ୍ୱାଦିଷ୍ଟ ପେଡ଼ା। ଏହି ପେଡ଼ା ତିଆରି କରିବାକୁ ଆମକୁ କେବଳ ତିନୋଟି 10 ଟଙ୍କାର ମିଲ୍କ ପାଉଡ଼ର ପାଉଚ୍ ଦରକାର, ଯାହା ତେଜରାତି ଦୋକାନରେ ଖୁବ୍ ସହଜରେ ମିଳିଯିବ। ମୁଁ ଏଠି ଅମୁଲ ମିଲ୍କ ପାଉଡ଼ରର ବ୍ୟବହାର କରିଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ବ୍ୟବହାର କରିପାରିବେ। ତ ପ୍ରଥମେ ଗୋଟେ କପ୍ ବା ବାଉଲ୍ ନିଅନ୍ତୁ ସଠିକ୍ ମେଜରମେଣ୍ଟ ଜାଣିବା ପାଇଁ। ଏ ତିନି ପ୍ୟାକେଟ୍ ମିଲ୍କ ପାଉଡ଼ର ମୋର ପୁରା ଏଇ ଗୋଟେ କପ୍ ହେଇଛି। ମୁଁ ପୁରା ଭର୍ତ୍ତି କରିକି ଆ ଭିତରେ ଦେଇଛି ମିଲ୍କ ପାଉଡ଼ର। ତ ବର୍ତ୍ତମାନ ସେ ସେମ୍ କପ୍ରେ 2 କପ୍ ଆମେ କ୍ଷୀର ନେବା। ନା ଏଇଟା ବେଶୀ ଗରମ ଅଛି, ନା ଏଇଟା ଥଣ୍ଡା ଅଛି, କେବଳ ରୁମ୍ ଟେମ୍ପରେଚରରେ ଅଛି। ତାକୁ ଗୋଟେ ସ୍ପୁନ୍ ବା ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ଗୋଳେଇବା, ଯେପର୍ଯ୍ୟନ୍ତ କ୍ଷୀର ଆଉ ମିଲ୍କ ପାଉଡ଼ର ସମ୍ପୂର୍ଣ୍ଣ ରୂପେ ମିଶିଯାଇ ନାହାନ୍ତି। ଦେଖନ୍ତୁ, ଏଠି ଆମ ମିକ୍ସଚରଟି ପୁରା ପ୍ରସ୍ତୁତ ହୋଇସାରିଛି। ଏବେ ସେଇ ସମାନ କପ୍ରେ ହାଫ୍ କପ୍ ଚିନି ନେବା ଆଉ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡ କରିବା। କିନ୍ତୁ ତା ପୂର୍ବରୁ ଦୁଇଟା ଛୋଟ ଗୁଜୁରାତି ବି ଆମେ ନେଇଯିବା, ବାସ୍ନା ଭଲ ଆସିବ। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଗୋଟେ କଢ଼େଇ ଗରମ କରି ତା ଦେହରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଦେବା ଆଉ ଯେଉଁ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଛେ ମିଲ୍କ ପାଉଡ଼ର ଆଉ କ୍ଷୀରର ମିକ୍ସଚରଟା, ସେଇଟା ଦେଇକି କଣ୍ଟିନ୍ୟୁଅସଲି ଆମେ ତାକୁ ଗୋଳେଇ ଚାଲିବା। କାରଣ ଆମେ ମିଲ୍କ ପାଉଡ଼ର ବ୍ୟବହାର କରିଛୁ, ଏହାକୁ ଯଦି ନ ଚଲେଇବା ତଳୁ ଲାଗିଯାଇପାରେ। ଆଉ ଯଦି ତଳୁ ଲାଗିଯାଏ, ତାହେଲେ ପେଡ଼ାର ଟେଷ୍ଟ ଆଉ ଜମା ବି ଭଲ ଲାଗିବନି, ମାର୍କେଟ ଭଳିଆ ତା'ର ସ୍ୱାଦ ବି ଆଉ ଆସିବନି। ତା ଦେଖିପାରୁଥିବେ, କିଛି ସମୟ ପରେ ଧୀରେ ଧୀରେ ଏଇଟା ମୋଟା ବା ବହଳିଆ ହେବାକୁ ଆରମ୍ଭ କରିଦେଲାଣି। ଏହିପରି ଭାବେ ଆମେ ଯଦି ବିନା ବ୍ରେକ୍ରେ ତାକୁ କଣ୍ଟିନ୍ୟୁଅସଲି ଚଲେଇବା ନା, ତେବେ ସେ ଜମା ବି ତଳୁ ଲାଗିବନି ଆଉ ଏହା ବହୁତ ହି ସୁନ୍ଦର ଭାବେ ତିଆରି ହେବ। ଦେଖିବା, ଧୀରେ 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 ଏହା ଆହୁରି ବହଳିଆ ହେବାକୁ ଲାଗିଲାଣି। ଆପଣମାନେ ଦେଖିପାରୁଥିବେ ତା'ର କନସିଷ୍ଟେନ୍ସି ପ୍ରଥମେ କେମିତି ଥିଲା, ତାପରେ କେମିତି ହେଲା ଏବଂ ଏହା ଆହୁରି ଥିକ୍ ହେବ। ଦେଖନ୍ତୁ, ଏଠି ପ୍ୟାନ୍ ଛାଡ଼ିବା ଆରମ୍ଭ କରିଦେଲାଣି। ଏଇଭଳି ଭାବେ ପ୍ୟାନ୍ ଛାଡ଼ିବା ଆରମ୍ଭ କରିଦେଲେ ଫ୍ଲେମ୍କୁ ଆମେ ଅଫ୍ କରିଦେବୁ ଆଉ ଆକୁ ଅଧିକ ସମୟ କୁକ୍ କରିବାନି। ଏଇଟା ହେଉଛି ତା'ର ପରଫେକ୍ଟ କନସିଷ୍ଟେନ୍ସି ପେଡ଼ା ବନେଇବା ପାଇଁ। ଆମର ଗୋଟେ ପରଫେକ୍ଟ ଖୁଆ ବନେଇଲା ଭଳିଆ ଦେଖାଯାଉଛି ନା? ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ତାକୁ ଚାମଚ ସାହାଯ୍ୟରେ ଖେଳେଇ ନେବା, ଯାହା ସାହାଯ୍ୟରେ ଥଣ୍ଡା ହେଇଯିବ ଆଉ ତାକୁ ପୁରା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏଠି ମିଶ୍ରଣଟି ପୁରା ଥଣ୍ଡା ହେଇସାରିଛି। ଏବେ ଆମେ ଆଡ଼୍ କରିବା ଏଥିରେ 2 ଚାମଚ ଚିନି ଗୁଣ୍ଡ। ଆପଣ ଚାହିଁଲେ କମ୍ ଅଧିକା କରିପାରନ୍ତି, କିନ୍ତୁ ମୁଁ ଏଠି 2 ଚାମଚ ଚିନି ଦେଇଛି। ତ ମିଶାଇବା ପୂର୍ବରୁ ମିଶ୍ରଣଟିକୁ ହାତରେ ଟିକେ ଘିଅ ଲଗାଇଦେବେ, ନାଇଁ ତ ସେ ହାତରେ ଲାଗିଯିବ। ଭଲ ଭାବରେ ଚିକ୍କଣ କରିବାକୁ ମିଶାଇ ନିଅନ୍ତୁ। ମିଶ୍ରଣଟି ଯଦି ପାଣିଆ ଯଦି ଲାଗୁଛି, ତାହେଲେ ଆପଣ କିଛି ସମୟ ପାଇଁ ଏହାକୁ ଫ୍ରିଜ୍ରେ ମଧ୍ୟ ରଖିପାରିବେ, ନାଇଁ ତ ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ହାତରେ ଧରିଛି, ହେଲେ ଏହା ସହଜରେ ବାଇଣ୍ଡ ମଧ୍ୟ ହେଇଯାଉଛି, ଅର୍ଥାତ୍ ପେଡ଼ା ତିଆରି କରିବାକୁ ଏଇଟା ପୁରା ପରଫେକ୍ଟ। ଏବେ ଏଇ ଡୋରୁ ଆମେ ଛୋଟ ଛୋଟ ଗୋଳା ନେଇ ପ୍ରଥମେ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଚାପିବା। ତାପରେ ତାକୁ ପାପୁଲି ସାହାଯ୍ୟରେ ରାଉଣ୍ଡ ସେପ୍ ଭଳି ମୁଁ ଯେମିତି ଦେଖାଉଛି ଏଠି, ସେଇଭଳି ଭାବେ ଆପଣମାନେ କରିବେ। ଏଇଭଳି ଭାବେ ଆମେ ବାକି ଯେଉଁ do ଗୁଡ଼ା ଅଛି, ସେଥିରୁ ପେଡ଼ା ବନେଇବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିଏ ପେଡ଼ା ବନେଇ ନେଇଛି ଆଉ ଏଗୁଡ଼ିକ ପୁରା ମାର୍କେଟ ଭଳି ଦେଖାଯାଉଛି। ଆକୁ ଆହୁରି ସୁନ୍ଦର ଦେଖାଯିବା ପାଇଁ ମୁଁ ଆଲମଣ୍ଡକୁ ଛୋଟ ଛୋଟ କାଟିକି ଲଗେଇ ଦେଇଛି। ଆପଣ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରନ୍ତି, ନାଇଁ ତ ସେମିତି ମଧ୍ୟ ଆକୁ ପ୍ଲେନ୍ ରଖିପାରନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ପୁରା ମାର୍କେଟ ପେଡ଼ା ଭଳି ଦେଖାଯାଉଛି ଏଗୁଡ଼ା। ଏହା କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ଏହାର ସ୍ୱାଦ ମଧ୍ୟ ମାର୍କେଟ ଭଳି, ବରଂ ମାର୍କେଟ ଠାରୁ ବି ଅଧିକ ସୁଆଦିଆ। ତେଣୁ ଏଇ ପେଡ଼ାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଘରେ ଥିବା କମ୍ ସାମଗ୍ରୀରେ ଆଉ କମ୍ ସମୟ ଭିତରେ ଏତେ ସଫ୍ଟ ଆଉ ଟେଷ୍ଟି ପେଡ଼ା ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କଲେ ଜାଣିବେ ଓ ଆପଣଙ୍କ ଅନୁଭୂତି ମୋତେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।